ଯେଉଁଦିନ ଓଡ଼ିଶା ସରକାର ପେଟ୍ରୋଲ ଡିଜେଲକୁ GST ଭିତରେ ଅନ୍ତର୍ଭୁକ୍ତ କରିବାକୁ ଲେଖିକି ନବୀନକୁ ଦେବେ ସେଦିନ ଦରଦାମ ଅଧା କମିଯିବ। ଯେଉଁ ଟିକସ ନେଉଛି ରାଜ୍ୟ ସରକାର ପେଟ୍ରୋଲ ଡିଜେଲ ଉପରେ ସେଇଟାକୁ GST ଇନକ୍ଲୁଡ଼ କରିଦିଆଯିବ ସେଦିନ ଅଧା ରେଟ୍ କମିଯିବ। ଡିଜେଲ ପେଟ୍ରୋଲ ରେଟ୍ 50-60 ଟଙ୍କା ଭିତରେ ଆସିଯିବ, ସବୁ ଦରଦାମ କମିଯିବ, ଦରଦାମ କିଛି ବଢ଼ିବନି। ନବୀନକୁ ଲେଖିକି ଦିଅନ୍ତୁ କେନ୍ଦ୍ର ସରକାର GST ଇନକ୍ଲୁଡ଼ କରାଯିବ ପେଟ୍ରୋଲ ଡିଜେଲ।